28 ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ। ଏଣିକି ମୁମ୍ବାଇକୁ ପ୍ରତିଦିନ ବିମାନ ସେବା। ପୁଣି ଏକ ମେଟ୍ରୋ ସହର ସହ ଯୋଡ଼ି ହୋଇଛି ଝାରସୁଗୁଡ଼ା। ଆସନ୍ତା 28 ତାରିଖରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ସ୍ପାଇସ୍ ଜେଟ୍ର 199 ସିଟ୍ ବିଶିଷ୍ଟ ବିମାନ। ସପ୍ତାହକୁ 7 ଦିନ ଏହି ବିମାନ ଚଳାଚଳ କରିବ। ସେହିପରି ସପ୍ତାହକୁ 4 ଦିନ ଚାଲିଥିବା ଝାରସୁଗୁଡ଼ାରୁ ମୁମ୍ବାଇ ବିମାନ 28 ତାରିଖରୁ ପ୍ରତିଦିନ ଚାଲିବ। ଏହା ସହ ଝାରସୁଗୁଡ଼ା ବାଙ୍ଗାଲୋର ବିମାନ ସପ୍ତାହକୁ 6 ଦିନ ଚାଲିବ। ଅନ୍ୟପଟେ ଜୁନ୍ ମାସ ମଧ୍ୟରେ ଇଣ୍ଡିଗୋ ମଧ୍ୟ ଝାରସୁଗୁଡ଼ାରୁ ଦେଶର ବିଭିନ୍ନ ପ୍ରାନ୍ତକୁ ବିମାନ ସେବା ଆରମ୍ଭ କରିବ। ଏଥିପାଇଁ ଇଣ୍ଡିଗୋ କର୍ତ୍ତୃପକ୍ଷ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରିସାରିଛନ୍ତି। ଖୁବ୍ ଶୀଘ୍ର ପୁନେ, ନାଗପୁର, ଗୌହାଟୀ, ଅହମ୍ମଦାବାଦ ଭଳି ସହରକୁ ବିମାନ ସେବା ଆରମ୍ଭ ନେଇ ଆଶା କରାଯାଉଛି ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଖୁସି ଲାଗୁଛି ଯେ ଇଣ୍ଡିଗୋ ସହିତ ଆମର ଯୋଗାଯୋଗ ରହିଛି। ଇଣ୍ଡିଗୋ ଗୋଟେ ବହୁତ ବଡ଼ ଅପରେଟର ପ୍ୟାନ୍ ଇଣ୍ଡିଆ, ଏବଂ ସେମାନଙ୍କର ଯୋଜନା ରହିଛି ଏଠି ଚଲାଇବା ପାଇଁ। ସେମାନେ ଇଏ କରୁଛନ୍ତି, ତାଙ୍କର ଗୋଟେ ଟିମ୍ ଆସିଥିଲେ 4 ଫେବୃଆରୀରେ। ଆଜି ବି ଗୋଟେ କଲ୍ ଆସିଥିଲା, ସେ କଥାବାର୍ତ୍ତା କରୁଥିଲେ କେଉଁ ରୁଟ୍ସ କ'ଣ ଚଲାଇବା। ତେଣୁ ଆଶା କରୁଛି ଯେ ଆସନ୍ତା ଦିନରେ ସେମାନେ ତାଙ୍କର କିଛି ରୁଟ୍ସ ଚଲାଇବେ, ଯେଉଁଟାକି ଆମର ଏଠିକାର ପପୁଲେସନ୍ ପାଇଁ ବହୁତ ଆଡ଼ଭାଣ୍ଟେଜେସ୍ ହେବ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ସରକାରଙ୍କର ଉଡ଼ାଣ ଯୋଜନା ସାଧାରଣ ଲୋକଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ପୂରଣ କରିଛି। ବର୍ତ୍ତମାନ ଆଉ ଏକ ମେଟ୍ରୋ ସହର ସହ ଝାରସୁଗୁଡ଼ା ଯୋଡ଼ି ହେବା ଦ୍ୱାରା ସମଗ୍ର ପଶ୍ଚିମ ଓଡ଼ିଶା ସମେତ ଝାରସୁଗୁଡ଼ା ବିମାନ ବନ୍ଦର ଉପରେ ନିର୍ଭର କରୁଥିବା ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ଲୋକ ଲାଭବାନ ହେବେ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ବିମାନ ବନ୍ଦର ଜରିଆରେ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଉନ୍ନତି ଗତିଶୀଳ ହେବ ବୋଲି ଆଶା ଜାହିର କରିଛନ୍ତି ଝାରସୁଗୁଡ଼ା ଚେମ୍ବର ଅଫ୍ କମର୍ସ ସଭାପତି ହୀରାଲାଲ ଲୋକଚାନ୍ଦିନୀ। ତ ବର୍ତ୍ତମାନ ଏଠି ଅପରେଟର ବଢ଼ିବ, ସ୍ୱାଭାବିକ ହେ। ଏଇଟା ପଶ୍ଚିମ ଓଡ଼ିଶାର ଏୟାରପୋର୍ଟ ଏବଂ ବଡ଼ ଷ୍ଟ୍ରାଟେଜିକ୍ ଲୋକେସନରେ ଥିବା ହେତୁ ଛତିଶଗଡ଼ ଏବଂ ଝାରଖଣ୍ଡର ବି ଲୋକମାନେ ତାର ଉପରେ ଡିପେଣ୍ଡ କରୁଛନ୍ତି, ତ ସେଥିପାଇଁ ବଢ଼ିବ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ରାଜ୍ୟ ସରକାର 3 ଏୟାରପୋର୍ଟ ଓଡ଼ିଶାର ନାଇଟ୍ ଲ୍ୟାଣ୍ଡିଂ ପାଇଁ ବୋଲିକରି ଡିମାଣ୍ଡ କରିଛନ୍ତି, ଯେଉଁଟାକି ରାଉରକେଲା, ଆପଣଙ୍କର ଜୟପୁର ଏବଂ ଉତ୍କେଲା। ତାର ପାଇଁ ବୋଲି ମଧ୍ୟ ମୁଁ ବ୍ୟକ୍ତିଗତ ଚିଠି ବି ଲେଖିଛି ହରଦୀପ ପୁରୀକୁ, ଆଉ ସେଥିରେ ନାଇଟ୍ ଲ୍ୟାଣ୍ଡିଂ ଦେଇକରି ଉଡ଼ାଣରେ ଛୋଟ ଫ୍ଲାଇଟ୍ ଯେଉଁଟା କନେକ୍ଟ କରିବା କଥା ତାର ପାଇଁ ବୋଲିକରି ଯୋଜନା କରାଯାଉ। 2018 ଆମ ଲୋକ ଡିମାଣ୍ଡ କରତେ ଆ ରହେ ଥେ କି ଝାରସୁଗୁଡ଼ାକୁ କନେକ୍ଟିଭିଟି ଚେନ୍ନାଇ କେ ସାଥ ମିଲେ, ଚେନ୍ନାଇ କେ ସାଥ ସାଥ ଆମ ଲୋକ ଅର୍ ବି 3 ସିଟି ଲିଖେ ଥେ, ଏକ ଅହମ୍ମଦାବାଦ, ଜୟପୁର, ପଟନା। ଅବଶ୍ୟ ଏ ଚିଜ 3 ସିଟି ଆମ ଲୋକ ନେଇ ମିଲିଏ, ଲେକିନ୍ ଅଭି ଚେନ୍ନାଇ ମିଲନେ ସେ ଆମ ଲୋକ ମେ ବହୁତ ବ୍ୟାପାରୀ ମେ ବହୁତ ବଡ଼ି ଖୁସି କି ଲହର ଦୌଡ଼ ଗଈ ହେ ଔର ସଭି କୋଇ ଇସକେ ଲିଏ ଇସ ଇସକା ବହୁତ ବହୁତ ସ୍ୱାଗତ କର ରହେ ହେ। ଉଡ଼ାଣ ଯୋଜନାରେ ଦେଶର ଗୋଟିଏ ପରେ ଗୋଟିଏ ସହର ସହ ଯୋଡ଼ି ହେଉଛି ଝାରସୁଗୁଡ଼ା। ଏହାଦ୍ୱାରା ଲୋକେ ଉପକୃତ ହେବା ସହ ପଶ୍ଚିମ ଓଡ଼ିଶାର ମଧ୍ୟ ବିକାଶ ହୋଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।